ଜୟ ଜଗନ୍ନାଥ ମାଲିକେ। ଭଲରେ ଅଛ ତ ସମସ୍ତେ? ମାଲିକେ ମଝିରେ ମଝିରେ ବର୍ଷା ହେଉଛି ବୋଲି ଗଛରୁ ସବୁ ଆମ୍ବ ଝଡ଼ିଗଲାଣି। ଆଉ କୁଆଡ଼େ ଚାଲିଲ? ଟୋକା ବା ନ୍ୟୁ ବ୍ଲଗ ନେଇ ଆସିଗଲାଣି। 2000 years later. ମାଲିକେ ଖରାଦିନେ ପଖାଳ ଖାଅ କି ଗରମ ଖାଅ ସେ କଥା ମୁଁ କହୁନି, ତା ସାଙ୍ଗକୁ ଯେଉଁ ତେଲ ମସଲା ଅଧିକ ଖାଇଦେଉଛ ସେଇଥିପାଇଁ ତମର ଗ୍ୟାସ୍ କମୁନି କି ପେଟରେ ଚର୍ବି ବି କମୁନି। ଦେଖୁଛ କେମିତି ଦଉଛି ପାଗ, ଟାଇମ୍ ହେଉନି ଏକ୍ସରସାଇଜ କରିବାକୁ। ଠିକ୍ ଅଛି, ହେଲେ ଖାଇବା ତ ଠିକ୍ ସେ ଜଗ। ସେମିତି କେମିତି ହବ କହିଲ? ଏମିତି କଲେ ବାଗ ନାଇଁ ମାଲିକେ, କଥାରେ ପରା ଅଛି, କଇଁଚି କାକୁଡ଼ି ନଳିତା ପିତା ସୀତାଲୋ। ଭାରି କଷ୍ଟ କରିକି ଡେସ୍କ୍ରିପ୍ସନରେ ଲେଖିଦେଇଛି, ଯାଇକି ଦେଖିଦେବ। ଆଉ ମନ ପକେଇକି ପିଇସା ପୁଅ ଝିଅଙ୍କୁ ବି ସେୟାର କରିଦେବ। अच्छा ठीक है। ମାଲିକେ ଆଜି ଯେଉଁ ଆଇଟମଟା ହେଉଛି ତା ନାଁ ହେଲା କ୍ରିମି ବାର୍ବିକ୍ୟୁ ଚିକେନ୍। ୟାକୁ କରିବା ପୁରା ସହଜ। ଏଇଟା ଶୁଣିବ ବୋଲି ଭାବିଥିଲ ନା? ହେ, ଇଏ ଭାରି ଝିଞ୍ଝଟିଆ କାମ। ୟାକୁ କରିକି ଖାଇଲା ବେଳକୁ ଏ ଗରମରେ ବାହାରିଯିବ ନାମ। ମାଲିକେ ଯଦି କିଛି ବିନା ତେଲ ମସଲା ଭେଜ୍ କି ନନ୍ ଭେଜ୍ ଯାହା ରେସିପି ଦରକାର କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ଭିଡ଼ିଓ କରିବାକୁ। ଆଉ ଯଦି ଲାଜ ଲାଗୁଛି ଜିମ୍ ଯାଇପାରୁନ ତ ଘରେ ଲୁଚିକି କିଛି ଏକ୍ସରସାଇଜ ଅଛି କମେଣ୍ଟରେ କୁହ, ମୁଁ ତା ପାଇଁ ବି ଭିଡ଼ିଓ କରିବି। କିଛି କହିବାର ନାହିଁ, ମୁଁ କଣ ସର୍ବଜ୍ଞ ପଣ୍ଡିତ? ଏଇଥିପାଇଁ ତମକୁ ଚିଢ଼ି କୁହେ ଯେ ତମ 22 ଗୁଣ୍ଠରେ 33 ପ୍ରକାର ଆଇଟମ। खाओ माँ कसम। ମାଲିକେ ଆଉ ପଦେ, ଅରୁଆ ଚାଉଳ ଦୁବ ସେ ଯାହା ହେଉଛି ହଉ, ତମେ ମୋ ଭିଡ଼ିଓଟାକୁ ଲାଇକ୍ ସେୟାର କରିକି ଯିବ। ରହିଲି ମାଲିକେ, ଜୟ ଜଗନ୍ନାଥ।